ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ପରମ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭୋଗରାଇ ବ୍ଲକରେ ଯେଉଁ ମୁହାଁ ଘୋଟାଲା ହୋଇଛି, ଯେଉଁ ଦୁର୍ନୀତି ହୋଇଛି, ତାକୁ ଉଜାଗର କରିବା, ଲୋକମାନଙ୍କୁ ସଚେତନ କରାଇବା ଏବଂ ସରକାରଙ୍କୁ ତାଗିଦ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ବିଡ଼ିଓଙ୍କର ପ୍ରଶାସନିକ ଦକ୍ଷତା ଆଦୌ ନାହିଁ। ବିଡ଼ିଓ ଯେଉଁଭଳି ଭାବରେ ଦାୟିତ୍ୱ ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ଉଚିତ, ସେ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି। ତାଙ୍କର ସାବଣିନ ରୂପେ ତାଙ୍କର କୌଣସି ନାହିଁ। ଭୋଗରାଇ ବ୍ଲକ 50 ପଞ୍ଚାୟତ 5-6 ହଜାର ସାଂକ୍ସନ ଲିଷ୍ଟ ଆସିଛି। ସେମାନଙ୍କର କାର୍ଯ୍ୟ ସମ୍ପାଦନକୁ, କାର୍ଯ୍ୟଶୈଳୀକୁ, ସେମାନଙ୍କର ସେବା ପ୍ରଦାନ କରିବା ପାଇଁ 4-5 ଜଣ ଲୋକର ଆବଶ୍ୟକତା ଅଛି। ମାତ୍ର ଭୋଗରାଇ ଭଳିଆ ଏକ ବଡ଼ ପଞ୍ଚାୟତରେ 50 ପଞ୍ଚାୟତରେ ଏତେ ହଜାର ହଜାର ଲୋକ ଅଛନ୍ତି। ସେ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ମାତ୍ର ଜଣେ ବିପିଏ ଅଛି ଓ ଆଉ କୌଣସି କେହି ଲୋକ ନାହାନ୍ତି। ତେଣୁ ବାରମ୍ବାର ବିଡ଼ିଓଙ୍କୁ ଏ ବାବଦରେ କୁହାଯାଇଛି। ମୁଁ ମଧ୍ୟ ଆପଣଙ୍କର ଯିଏ ନୂଆ ଏବେ ପିଢ଼ି ଆସିଛନ୍ତି ତାଙ୍କୁ ମଧ୍ୟ କହିଛି, କଲେକ୍ଟରଙ୍କୁ ମଧ୍ୟ କୁହାଯାଇଛି। ତାପରେ ବି ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି। ସଚେତନତା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଲେଟ୍ କରିକି ପଇସା ଖାଇବା ଆଉ କ'ଣ? ସରକାରୀ ତନ୍ତ୍ରର ଯେତେ ସବୁ ବିଳମ୍ବ ହେଉଛି ତାର ପ୍ରମୁଖ କାରଣ ହେଉଛି ପଇସା ଆତ୍ମସାତ କରିବା। କେଉଁମାନେ ସବୁ ଏଥିରେ ସମ୍ପୃକ୍ତ? ଏଥିରେ PMI ଯେଉଁମାନେ ନୋଡାଲ ଅଫିସର ଅଛନ୍ତି, ଯେଉଁମାନେ କଣ୍ଟିଜେନ୍ସି ଫଣ୍ଡରେ ଯେଉଁମାନେ କାମ କରୁଛନ୍ତି ଏବଂ PMIର ଯେଉଁ ନୋଡାଲ ଅଫିସର ଅଛନ୍ତି ତାକୁ ଯେଉଁ ତଦାରଖ କରୁଥିବା, ଜିଲ୍ଲାର BPC ଆରମ୍ଭ କରି DPC ପର୍ଯ୍ୟନ୍ତ ସମସ୍ତେ ପଇସା ଖାଉଛନ୍ତି। ଆମର ଦାବି ଏସବୁ କାମରେ ସେମାନେ କାମରେ ସ୍ୱଚ୍ଛତା ଆସୁ, ସେମାନେ ନିରପେକ୍ଷତା ସହ କାର୍ଯ୍ୟ ସମ୍ପାଦନ କରନ୍ତୁ ଏବଂ ସେମାନଙ୍କର କାର୍ଯ୍ୟଶୈଳୀରେ ଯେଉଁମାନେ ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟଶୈଳୀରେ ତାଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ। ଯେପର୍ଯ୍ୟନ୍ତ ଆମେ ଉତ୍ତରଦାୟିତ୍ୱ ଫିକ୍ସ କରିବୁ ନାହିଁ ସେ ପର୍ଯ୍ୟନ୍ତ ଆମେ ନିରପେକ୍ଷତାର ସହ କାର୍ଯ୍ୟ ଆମେ ଆଶା ଗ୍ରହଣ କରିପାରିବୁ, ଆଶା ଆମେ କରିପାରିବା ନାହିଁ। ପାଣିର ସମସ୍ୟା, ପାଣିର ସମସ୍ୟା ଆପଣମାନେ ଜାଣିଛନ୍ତି, ଆପଣ ମଧ୍ୟ ଉତ୍ତର ଭୋଗରାଇରୁ ଆସିଛନ୍ତି, ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ନିର୍ବାଚନ ମଣ୍ଡଳ ଆପଣଙ୍କର ମଣ୍ଡଳରେ ପାଣିର ସମସ୍ୟା ନାହିଁ? ଯେଉଁ ପାଣି ସବୁ ପିଉଛୁ ଆମେ ସେ ପାଣି ସବୁ ଭଲ ମାନର, ମାନେ ପିଇବା ଯୋଗ୍ୟ ନୁହେଁ ଏବଂ ପାଣିରେ ପ୍ରଚୁର ମାତ୍ରାରେ ଆପଣଙ୍କର ଆଇରନ୍ ରହୁଛି, ଫ୍ଲୋରାଇଡ଼୍ ରହୁଛି। ଆପଣ ଜୟରାମପୁର ଭଳିଆ, ଜୟରାମପୁର ଆମର ପଶରବିନ୍ଧା ନିମାତପୁର ଆମର ସେଠି ଭୋଗରାଇ କୁମ୍ଭୀଗଡ଼ି ସେସବୁ ଇଲାକାରେ ପାଣିର ବ୍ୟାପକ ସମସ୍ୟା ରହିଛି। ପାଣି 200-300 ଫୁଟ ତଳୁ ପାଣି ଯଦି ଆସାଏ ସେ ପାଣିରେ ହେଭି ମେଟାଲ ଟିକେ ପରସେଣ୍ଟେଜ୍ କମ୍ ଥିବ ଏବଂ ସେ ପାଣିକୁ ଆମେ ଇଜିଲି ଟ୍ରିଟମେଣ୍ଟ କରିପାରିବା। ମାତ୍ର ଇଏ 15-20 ଫୁଟ 200-100 ଫୁଟରୁ ପାଣି ଆଣି ଯେଉଁ ଆସୁଛି ସେ ପାଣିରେ ହେଭି ମାତ୍ରାରେ ଆଇରନ୍ ରହୁଛି ଏବଂ ଭୋଗରାଇରେ ଯେଉଁ ଆଇରନ୍ ପାଇଁ ଯେଉଁ ମ୍ୟାକ୍ସିମମ୍ ଲୋକମାନେ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି ତା'ର ପ୍ରମୁଖ କାରଣ ହେଉଛି ଆଇରନ୍ର ମ୍ୟାକ୍ସିମମ୍ କଣ୍ଟେଣ୍ଟ ପାଣିରେ ଅଛି। ସରକାର ଯେଉଁ ପାଣିକୁ ନେଇକି ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବାସ୍ତବ ରୂପରେ ଆପଣ ଦେଖନ୍ତୁ 19 ପଞ୍ଚାୟତ Mega 1 Mega 2 କଭର୍ ହେଇଛି। ମାତ୍ର ଆଜି ବି ଦେଖନ୍ତୁ ଭୋଗରାଇରେ ଲକ୍ଷ୍ମୀପାଟଣା ଗୋଟେ ଜାଗା, ସେ ଜାଗାରେ ଆଜି ପାଣିରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଜାଗାରେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଥଇଥାନ କରିଦେଉଛି, ତାଙ୍କୁ ରେସନ ଦେଇଦେଉଛି, ତାଙ୍କଠୁ ଭୋଟ୍ ନେଉଛି, ତାଙ୍କୁ ସବୁକିଛି ସୁବିଧା ଦେଉଛି। ମାତ୍ର ସବୁଠାରୁ ଦୁଃଖର କଥା, ସ୍ୱାଧୀନତାର 75 ବର୍ଷ ଆଜି ଅମୃତ ବର୍ଷରେ ଆମେ ଅଛୁ, ତାପରେ ବି ବର୍ତ୍ତମାନ ଲୋକମାନଙ୍କୁ ଆମେ ଏକ ମୌଳିକ ଯେଉଁଟାକି ଆମର ସୁବିଧା ଅଛି ପାଣି ଆମେ ଯୋଗାଇ ପାରୁନାହୁଁ। ଆଉ ପାଣି ତ ଆମେ ତ ହସ୍ପିଟାଲ କଥା ଛାଡ଼ନ୍ତୁ, ଶିକ୍ଷା କଥା ଛାଡ଼ନ୍ତୁ, ପାଣି ତ ଆମେ ଦେଇପାରୁନୁ, ଘର କଥା ଛାଡ଼ନ୍ତୁ, ଆମେ ଟିକେ ପାଣି ତ ପିଇବା ପାଇଁ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟରେ କ'ଣ ବ୍ୟବସ୍ଥା ଅଛି? ଯେଉଁ ପାଣି ଆମେ ପିଉନୁ, ଆମେ ପାଣି ପିଉନୁ, ଆମେ ବିଷ ପିଉଛୁ, କ'ଣ ସେ ପାଣି ମୋତେ କହୁନାହାନ୍ତି? ସେ ପାଣିରେ କ'ଣ ଇଏ ଅଛି, ଗୁଣବତ୍ତା ଅଛି ମୋତେ କହୁନାହାନ୍ତି?